ଉପକୂଳ ରାଜପଥ ପ୍ରକଳ୍ପରେ କଣ୍ଟା କିଏ, କାହିଁକି ଆଗକୁ ବଢ଼ୁନି ପ୍ରକଳ୍ପ କାମ, କେନ୍ଦ୍ରୀୟ ପ୍ରକଳ୍ପକୁ କାହିଁକି ରାଜ୍ୟରେ ଅଣଦେଖା, ବିକାଶ ଚାହୁଁନାହାନ୍ତି କି ରାଜ୍ୟ ସରକାର, ଜାତୀୟ ରାଜପଥ ପ୍ରକଳ୍ପରେ ପ୍ରଶସ୍ତ ହେବ ଉପକୂଳ ରାଜପଥ, ରାଜ୍ୟମୁହାଁ ହେବେ ପର୍ଯ୍ୟଟକ, ବଢ଼ିବ ବନ୍ଦର ବ୍ୟବସାୟ, ଏମିତି କିଛି ଲକ୍ଷ୍ୟ ନେଇ ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ଉପକୂଳ ଜାତୀୟ ରାଜପଥ ନିର୍ମାଣ ପାଇଁ 2015 ଉପକୂଳ ରାଜପଥ ପ୍ରକଳ୍ପର ଘୋଷଣା କରିଥିଲେ କେନ୍ଦ୍ର ସରକାର। 7500 କୋଟିର ଏହି ପ୍ରକଳ୍ପ କାମ ଏବେ ଯାଏ ଆରମ୍ଭ ହେଲା ନାହିଁ। ପ୍ରଥମ ପର୍ଯ୍ୟାୟରେ ଗୋପାଳପୁରରୁ ରତନପୁର ପର୍ଯ୍ୟନ୍ତ 240 କିଲୋମିଟର ପାଇଁ 2196 କୋଟି ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ର ସରକାର। ତତ୍କାଳୀନ ପୁରୀ ବିଧାୟକ କେନ୍ଦ୍ରର ଏହି ପ୍ରକଳ୍ପ ନେଇ କିଛି ସଂଶୋଧନ ପ୍ରସ୍ତାବ ଦେଇଥିଲେ ଏବଂ ତାହା NHAI ର ମଞ୍ଜୁରୀ ମଧ୍ୟ ହୋଇଥିଲା, କିନ୍ତୁ ତାପରଠୁ ଆଗକୁ ବଢ଼ିନି କାମ। ଏଥିପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଥିବା ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆମେ ଦେଖିଛୁ ମନ୍ଦିରମାଳା ପ୍ରୋଜେକ୍ଟ ଆମେ ଦେଖିଛୁ, ତା ଦେହରେ ମଧ୍ୟ ଯାହା ସେମାନେ କରିଥିଲେ ତା ଦେହରେ ଆମେ କିଛି ଆବଶ୍ୟକ ସଂଶୋଧନ କିଛି ପ୍ରସ୍ତାବିତ କରୁଥିଲୁ। ସେ ସମସ୍ତ ପ୍ରସ୍ତାବିତ ସଂଶୋଧନ ସହିତ ଆଜି ଯେଉଁଟା ହେଇଥିଲା ପ୍ରସ୍ତୁତ ହେଇଥିଲା ନକ୍ସା, ତାକୁ କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା ଚିଫ୍ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି କରିକି ପ୍ରପୋଜାଲ୍ଟା ପଠାଇବା ପାଇଁ ସେହି ହିସାବରେ ପ୍ରସ୍ତାବ ଅନୁମୋଦନ ହୋଇଛି। ଖାଲି ଯେ କେନ୍ଦ୍ର ସରକାର ଚାହିଁଲେ ସବୁ ବିକାଶ ହେଇଯିବ ତାହା ନାହିଁ, ଏଇଟା ରାଜ୍ୟର ଦାୟିତ୍ୱ ଅଛି। ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିଲେ ଏଇ କାମ ପ୍ରୋଜେକ୍ଟଟା ହେବ। ଯଦିଓ ଏଇଟା ଆମ ଓଡ଼ିଶାର ପ୍ରୋଜେକ୍ଟ ଅଛି, ବହୁତ ବଡ଼ ଭଲ ପ୍ରୋଜେକ୍ଟ, ବହୁତ ଗୁଡ଼ିଏ ଟଙ୍କା ଏଥିରେ ଖର୍ଚ୍ଚ ହେବ। ଖାଲି କେନ୍ଦ୍ର ସରକାର ହାତଟା ବଢ଼େଇଦେଲେ କ'ଣ ବିକାଶ ହେଇଯିବ ରାଜ୍ୟରେ? କେନ୍ଦ୍ର ସରକାର ଗୋଟେ ହାତ ବଢ଼େଇବେ, ରାଜ୍ୟ ସରକାର ଗୋଟେ ହାତ ବଢ଼େଇବେ, ଦୁଇ ହାତ ମିଶିବ ହାତକୁ ହାତ। ଏହି ପ୍ରକଳ୍ପ ଦ୍ୱାରା ଉପକୂଳ ଜାତୀୟ ରାଜପଥ ସର୍ବାଧିକ 45 ମିଟର ଚଉଡ଼ା ଓ 4 ଲେନ୍ ବିଶିଷ୍ଟ ହେବ। ଆମ ରାଜ୍ୟରେ ଛତ୍ରପୁରରୁ ସାତପଡ଼ା 70 କିଲୋମିଟର ଏବଂ କୋଣାର୍କରୁ ଅସ୍ତରଙ୍ଗ, ପାରାଦୀପ ପୋର୍ଟ, ଧାମରା, ବାସୁଦେବପୁର, ଚନ୍ଦନେଶ୍ୱର ହୋଇ ଦୀର୍ଘ 415 କିଲୋମିଟର ଉପକୂଳ ରାଜପଥ ତିଆରି ହେବ। ଏହା ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ବ୍ୟବସାୟର ବାଟ ଖୋଲିଯିବ। ଚିଲିକା ସହ ପାରାଦୀପ ବନ୍ଦର ଏବଂ ଧାମରା ବନ୍ଦରକୁ ଏହି ଜାତୀୟ ରାଜପଥ ସଂଯୋଗ କରିବ। ଦିଲ୍ଲୀର ଚୈତନ୍ୟ କନ୍ସଲ୍ଟାନ୍ସି ସଂସ୍ଥା ଦ୍ୱାରା ପ୍ରକଳ୍ପର DPR ଓ ଡିଜାଇନ୍ ପ୍ରସ୍ତୁତ ମଧ୍ୟ ହୋଇଛି। ଏଥିରେ ପୁରୀର କୃଷ୍ଣପ୍ରସାଦର 57 ଗାଁ, ବ୍ରହ୍ମଗିରିର 74 ଗାଁ, ପୁରୀ ସଦରର 30, ଗୋପର 16, କାକଟପୁରର 22 ଓ ଅସ୍ତରଙ୍କର 21 ରାଜସ୍ୱ ଗାଁ ରହିଛି। ଅତ୍ୟାଧୁନିକ ବିଦେଶୀ ଜ୍ଞାନ କୌଶଳରେ ଚିଲିକାରେ ଏସିଆର ବୃହତ୍ତମ ସେତୁ ନିର୍ମାଣ କରାଯିବ। ଏହା ହେଲେ ଖାଲି ଯେ ପର୍ଯ୍ୟଟନ ଶିଳ୍ପରେ ସୁଧାର ଆସିବ ତା ନୁହେଁ, ରାଜ୍ୟର ଅର୍ଥନୈତିକ ପ୍ରଗତିରେ ସହାୟକ ହେବ ପ୍ରକଳ୍ପ। କିନ୍ତୁ ଦୀର୍ଘ ବର୍ଷ ହେବ ଏହି ପ୍ରକଳ୍ପ କେବଳ ଘୋଷଣାରେ ସୀମିତ ରହିଥିବାରୁ ପ୍ରତିବାଦ କରିଛି ଉପକୂଳ ଜାତୀୟ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ସେପଟେ ଏହାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମର ଦାବି କରୁଛୁ ଅତି ଶୀଘ୍ର ଆମର ପରିବେଶ ମଞ୍ଜୁରୀ ପ୍ରଦାନ କରି ଉକ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ, ଏବଂ ଉକ୍ତ ଯୋଜନାରେ ଯେଉଁ TR ସେଟିଂ କରାହେଇଛି, TR ସେଟିଂ ଏବଂ ପରିବେଶ ମଞ୍ଜୁରୀ ଶୀଘ୍ର ପ୍ରଦାନ କରି ଉକ୍ତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରାନ୍ୱିତ କରନ୍ତୁ। ଏଇଟାକୁ ମୁଁ ଗୋଟେ ପ୍ରକାରର ମୁଁ କହିବି, ଜନସାଧାରଣଙ୍କ ପ୍ରତି ପ୍ରତାରଣା ବ୍ୟତୀତ ଅନ୍ୟ କଥା କିଛି ନୁହଁ। କାହିଁକି ଘୋଷଣା କରୁଥିଲେ? ଯଦି କରି ନ ପାରୁଛନ୍ତି ସେଟା ଲୋକଙ୍କ ପାଖକୁ ଜଣାନ୍ତୁ, କାହିଁକି କରୁନାହାନ୍ତି? 6 ବର୍ଷ ଗୋଟେ କମ୍ କଥା ନୁହଁ। ଉପକୂଳ ରାଜପଥ ପ୍ରକଳ୍ପ ହେଲେ ରାଜ୍ୟରେ ଗତି ଧରିବ ବିକାଶ, କିନ୍ତୁ ବିକାଶର ବାଟ ଓଗାଳୁଛନ୍ତି ରାଜ୍ୟ ସରକାର, ନହେଲେ ପ୍ରକଳ୍ପ ନେଇ ଏଭଳି ବିଳମ୍ବ କାହିଁକି? କାହିଁକି ରାଜ୍ୟ ସରକାର ପୁଣି ଏକ ସଂଶୋଧିତ ପ୍ରେଜେଣ୍ଟେସନ ଦେବାରେ ବିଳମ୍ବ କରୁଛନ୍ତି? ଜାଣିଶୁଣି ରାଜ୍ୟ ସରକାର ବିଳମ୍ବ କରୁନାହାନ୍ତି ତ? ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।